ବବି ହେଉଛି ଅଙ୍କିତ, ବେବି ହେଉଛି ହିରଣ୍ୟମୟୀ, ଆଉ ବହୁତ ସୁନ୍ଦର ଯୋଡ଼ି ତାଙ୍କର। ତ ଏଇ ସିନେମାଟି ସ୍ୱତନ୍ତ୍ର କମେଡ଼ିକୁ ନେଇକି ସିନେମାଟି ତିଆରି ହୋଇଛି, ବହୁତ ଭଲ ଲାଗିବ ମୋର ଆଶା ଆଉ ବିଶ୍ୱାସ। ତେଣୁ ସବୁ ଓଡ଼ିଶାର ଅଗଣିତ ସିନେପ୍ରେମୀ ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ସିନେମାଟି ଦେଖନ୍ତୁ ଏବଂ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି ଏଥିରେ, ମୋର ଗୋଟେ ବହୁତ ସୁନ୍ଦର ଲିଡ଼୍ କ୍ୟାରେକ୍ଟର ମୋତେ ମିଳିଛି ସିନେମାଟା ସାରା ହିଁ। ଆପଣମାନେ ମୋତେ ଗୋଟେ ଭଲ ସୁନ୍ଦର କ୍ୟାରେକ୍ଟର ଦେଖିବେ, ଯେଉଁ କ୍ୟାରେକ୍ଟର କି ମୁଁ ଆଜି ପର୍ଯ୍ୟନ୍ତ ଏବେ କେବେ ବି ମୁଁ ପ୍ଲେ କରିନି, ଯେ ଫାର୍ଷ୍ଟ ଟାଇମ୍। ତ ମୋର ଯେଉଁ ଭଲ ପାଉଥିବାର ଯେଉଁ ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଭଲ ଲାଗିବ ଏଇ ଚରିତ୍ରଟି। ତ ସମସ୍ତଙ୍କୁ ଅନୁରୋଧ କରିବି ମୋତେ ସମସ୍ତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଆଗରୁ ତ ଫିଲ୍ମ ଇଣ୍ଡଷ୍ଟ୍ରି ସିରିଏଲ୍ରେ କାମ କରିଥିଲି, ବହୁତ ଦିନରେ ଗ୍ୟାପ୍ ହୋଇଯାଇଥିଲି କାରଣ ଯାତ୍ରାରେ ଯାଇ ମୋତେ ଟାଇମ୍ ହେଉନଥିଲା। ବଟ୍ ଏବେ ମୁଁ ଧୀରେ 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 ଏଣ୍ଟ୍ରି କରୁଛି, ଅପ୍ ଟୁ ଡେଟ୍ କାମ ବି ଅଛି। ସମସ୍ତଙ୍କର ଆଶୀର୍ବାଦ ରହିଲେ ଆହୁରି ଆଗକୁ ଯିବି ମୁଁ। ପୁରା ଓଡ଼ିଶାରେ ଆପଣଙ୍କ ଫ୍ୟାନ୍ ଅଛନ୍ତି, ଓଡ଼ିଶା ବାହାରେ ବି ଫ୍ୟାନ୍ ଅଛନ୍ତି, ଏ ସିନେମାରେ ଆପଣଙ୍କର କ'ଣ ଏମିତି ଆକ୍ଟିଂ ଅଛି ଯାହାକି କ୍ୟାରେକ୍ଟର ଅଛି ଯାହାକି ସମସ୍ତଙ୍କୁ କହିବେ କି ସିନେମାଟା ଆସି ଦେଖିବା ପାଇଁ? ନିହାତି ଭାବରେ ଏଠି ଗୋଟେ କମେଡ଼ି ଫିଲ୍ମ, ବାକି ରହିଲା ମୁଁ ଗୋଟେ ଓଡ଼ିଆ ଘରର ବହୁ କ୍ୟାରେକ୍ଟର ପ୍ଲେ କରୁଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଏମିତି କ୍ୟାରେକ୍ଟରରେ ମୋତେ କେହି ବି ଦେଖିନାହାନ୍ତି। ମୋର ଯାତ୍ରାର ଅଭିନୟ ସ୍ୱତନ୍ତ୍ର ଅଲଗା, ସିନେମାର ଅଭିନୟ ଅଲଗା। ସମସ୍ତେ ଆସନ୍ତୁ, ଷ୍ଟୋରି ଦେଖନ୍ତୁ, ଦେଖିଲା ପରେ ଜାଣିପାରିବି। ନା ନା ସେମିତି କିଛି ନାହିଁ, ସମସ୍ତେ ବଢ଼ିଆ ମଜାମସ୍ତିରେ କାମ କରୁଛନ୍ତି, ବହୁତ କୋଅପରେଟ୍ ବି ମୋତେ କରୁଛନ୍ତି, ଟେକ୍ନିସିଆନ୍ ବି ମୋତେ ବହୁତ ସମ୍ମାନ ଦେଉଛନ୍ତି। ବାକି ସଂଘର୍ଷ ତ ଚାଲିଛି, ଚାଲିବ ଚାଲିବ ଚାଲିବ, ଜୀବନ ଥିବା ପର୍ଯ୍ୟନ୍ତ ସଂଘର୍ଷ ଚାଲିବ ଆଉ। ନାଇଁ ନାଇଁ ସିନେମାରେ ହିଁ ଅଛି ଚରିତ୍ରଟା, ମ୍ୟାରେଜ୍ ଲେଡ଼ି ମୁଁ ସିନେମା ପାଇଁ ବିଞ୍ଚି।